ଏଠି କଣ କରୁଛୁ? କିଛି ନାହିଁ କିଛି ନାହିଁ, ମୁଁ ତତେ କହୁଥିଲି ନଖ ଗୁରାକ ଏଠି ବଢିଗଲାଣି, ଏକରେ ଅସନା ଦେଖା ଯାଉଛି। ସଫା କରିକି ସେ କହୁଥିଲୁ। ହଁ ଆଉ ତୁ ବ୍ୟସ୍ତ କାଇଁ ହଉଛୁ? କୋଉଠିକି ଯିବା ଦରକାର ନାହିଁ, ମୁଁ ଗୋଟେ ବଢିଆ ଜିନିଷ ମଗେଇଛି, ସେଇଥିରେ ଆଜି ମୁଁ ତ ନଖ ସଫା କରିଦେବି। ଦେଖୁନୁ ଦେଖେ। ଏଇଟା କଣ ତୁ ଆଣିଛୁ? ହଁ ତୁ 4 ଦିନ ପୂର୍ବରୁ କହିଥିଲୁ, ହଁ। ମୁଁ ଏଇଟା ମଗେଇ ଦେଇଥିଲି, କାଲି ଆସିକି ପହଞ୍ଚି ଯାଇଛି। ଆଚ୍ଛା ତ 2-4 ଦିନ ପୂର୍ବରୁ ମୁଁ ଏ ପ୍ରଡକ୍ଟଟା ମଗେଇଥିଲି, ଏବେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଅନବକ୍ସ କରିବା, ଦେଖିବା କଣ କଣ ଟୁଲ ସବୁ ବାହାରୁଛି। ଏଇଟା ଖୋଲିଲେ ୟା ଭିତରେ ଏମିତି ଗୋଟେ ବକ୍ସ ପରିକା ବାହାରିବ। ତ ଟୋଟାଲ ଆଦେରେ ଅଛି 6ଟା ଟୁଲ୍ସ। ମୁଁ ୟାର ନାଁ ସବୁ ଗୋଟେ ଗୋଟେ କରି କହିବି, ତା ସହିତ କେମିତି ୟୁଜ ହବ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଏଇ ଜିନିଷଟା, ଏଇଟା ହଉଛି କାନରୁ ଗଇ କାଢିବା ପାଇଁ, ୟାର ନାଁ ହଉଛି ଇୟର ପିକ୍। ତ ସେକେଣ୍ଡ ହଉଛି ଡେଡ୍ ସ୍କିନ୍ ଫୋକ୍, ମାନେ ୟା ଦେହରେ ଆପଣ ଡେଡ୍ ସ୍କିନ୍ କୁ ରିମୁଭ କରିପାରିବେ। ଥାର୍ଡଟା ହଉଛି ଗ୍ଲାସ୍ ନେଲ୍ ଫାଇଲ୍, ମାନେ ଆପଣ ୟା ଦେହରେ ନଖକୁ ଘଷିକି ସାଇଜ କରିପାରିବେ। ଫୋର୍ଥରେ ଗୋଟେ ଅଛି ନର୍ମାଲ ନେଲ୍ କଟର। ନେଲ୍ କଟର ତ ସମସ୍ତେ ୟୁଜ କରିଥିବେ, ଏଇଟା ବି ନେଲ୍ କଟର କିନ୍ତୁ ଏମିତି ସାଇଡ ବାଲା, ମାନେ ନଖ ସାଇଡ କୁ କାଟିବା ପାଇଁ ଏଇଟା ୟୁଜ କରା ହୁଏ। ତା ସହିତ ଗୋଟେ ଛୋଟ ନେଲ୍ କଟର ବି ଆସିଛି। ଫାର୍ଷ୍ଟ ଆମେ କଣ କରିବା ନା, ଏଇ ନେଲ୍ କଟରରେ ଆମ ନଖକୁ କାଟି ନେବା। ତାପରେ ଏଇ ଯୋଉ ସାଇଡ ବାଲା ନେଲ୍ କଟର ଅଛି, ୟା ଦେହରେ ନଖର ସାଇଡ କୁ କଟା ହବ, କର୍ନର ପଏଣ୍ଟ କୁ କଟା ହବ। ତାପରେ ଆମେ ୟୁଜ କରିବା ଏଇ ଗ୍ଲାସ୍ ନେଲ୍ ଫାଇଲ୍ କୁ। यार गोटे साइड रफ अच्छी आ गोटे साइड पूरा प्लेन अच्छी, जो साइड टा रफ अच्छी से साइड रे हमको घसिकी साइज करिवार अच्छी। केते व्हाइट व्हाइट रो बाहर छी। एटा को यूज करा जाय नखर चारिकर सफा करिया पई, कोठी मळी लागि जाईची, कोठी नेल पॉलिश लागि जाईची, सेया को रिमूव करिया पई एम्ति एटा को यूज करा हुए। देखिन मम एटा केते यूजफुल प्रोडक्ट। एटा मु निजे निजे करि परिबि मो नख? हां निश्चिंत निजे निजे करि परिबु। नाइ नाइ तू मोर कर दउ। एटा तो मु छोटटा मगेची, किंतु याठरो बडटा चुइना दीदी पाखरे अछि। ता सहित एथरे गोटे हैंडल भी देइची। जदि आपण ए प्रोडक्ट आनिबा को चाहुछन्ते ताल मु ऊपर प्रोडक्ट टैग कर देबी, सेठी क्लिक करके आनि परबी। याठरो बड मैनिक्योर किट भी जदि आनिबा को चाहुछन्ते ताल भी मु ऊपर प्रोडक्ट टैग कर देबी, सेठी क्लिक करके आनि परबी। इंस्टाग्राम और फेसबुक रे देखुथिले, कमेंट सेक्शन रे लिंक बोली टाइप करंतु, मु आपनकु मेसेज रे यार लिंक पठै देबी।